ଆପଣମାନଙ୍କୁ ଭାଗ୍ୟଶ୍ରୀ କିଚେନ୍କୁ ସ୍ୱାଗତ। ଆଜି ଆମେ ଘରେ ଇଟିଲି ଛାଞ୍ଚ ମଧ୍ୟରେ କେକ୍ କିପରି ପ୍ରସ୍ତୁତ କରାଯାଏ ଶିଖିବା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି 2ରୁ 3 କପ୍ ମଇଦା, 1 ଗ୍ଲାସ୍ କ୍ଷୀର, 1 କପ୍ ଚିନି ଗୁଣ୍ଡ, 2 ଚାମଚ କୋକୋ ପାଉଡ଼ର, 3 ଚାମଚ ଅମୁଲ ପାଉଡ଼ର, 1 ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଢ଼ା, 7 ଚାମଚ ତେଲ। ଏହି 3 କପ୍ ମଇଦାକୁ ଏକ ପାତ୍ରରେ ନେବା। ସେଥିରେ ଏହି ସମସ୍ତ ଉପକରଣ ଗୁଡ଼ିକୁ ମିଶାଇ କ୍ଷୀରରେ ପକାଇ ଏକ ପେଷ୍ଟ ପ୍ରସ୍ତୁତ କରିବା। ଅନ୍ୟ ଏକ ପାତ୍ରକୁ ତେଲ ଦ୍ୱାରା ଗ୍ରୀସ୍ କରିବା ଓ ତା ଉପରେ କିଛି ମଇଦା ଛିଞ୍ଚି ଦେବା। ଏହାପରେ ସେହି ମିଶ୍ରଣଟିକୁ ଗ୍ରୀସ୍ ହୋଇଥିବା ପାତ୍ରରେ ରଖିବା। ଏକ ଇଟିଲି ଛାଞ୍ଚ ମଧ୍ୟରେ ଛୋଟ ଗିନିଟିକୁ ରଖିବା ଏବଂ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିବା ଓ ଇଟିଲି ଛାଞ୍ଚଟିକୁ 5 ମିନିଟ୍ ତାତିବା ପାଇଁ ଛାଡ଼ିଦେବା। ଏହାପରେ ଛାଞ୍ଚଟିର ଢାଙ୍କୁଣୀଟିକୁ କାଢ଼ି କେକ୍ର ମିଶ୍ରଣ ଥିବା ପାତ୍ରଟିକୁ ଇଟିଲି ଛାଞ୍ଚ ମଧ୍ୟରେ ଥିବା ଗିନା ଉପରେ ରଖିବା ଓ ତା'ର ଢାଙ୍କୁଣୀ ଦେଇ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହାପରେ ଢାଙ୍କୁଣୀଟିକୁ କାଢ଼ି ଛୁରୀ ଦ୍ୱାରା କେକ୍ଟିକୁ ଚେକ୍ କରିବା। ଯଦି କେକ୍ର ମିଶ୍ରଣ ଛୁରୀରେ ଲାଗୁଥାଏ, ତେବେ ତାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପୁଣି ଥରେ କେକ୍ଟିକୁ ଚେକ୍ କରିବା। ଏବେ ଯଦି ମିଶ୍ରଣ ନ ଲାଗେ, ତାହେଲେ ଆମେ ଜାଣିବା ଯେ କେକ୍ଟି ପ୍ରସ୍ତୁତ ହୋଇଯାଇଛି। ଏହାପରେ କେକ୍ଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ଏହାକୁ ଏକ ପ୍ଲେଟ୍କୁ କାଢ଼ି ଦିଅନ୍ତୁ ଓ କେକ୍ର ମଜା ନିଜେ ଓ ନିଜ ପରିବାର ସହ ନିଅନ୍ତୁ।